ଆଷାଢ଼ ଚଙ୍ଗୁ ଶ୍ରାବଣ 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 ହଁ ତାପରେ ବଳିଆ କୁହ ଶ୍ରାବଣ ପରେ ଭାଦ୍ରବ କାଳିଆ ଆଶ୍ବିନ ହଁ ତାପରେ ଆଶ୍ବିନ ପରେ କହିଲୁ ମୁନମୁନିଆ ଏଇ ମୁନମୁନିଆ କହୁଛି ମାଉନ କାର୍ତ୍ତିକ କାର୍ତ୍ତିକ ମାଉନ ସୀମା କହିଲୁ ମାର୍ଗଶିର ହଁ ମହେଶ ପୌଷ ବିହୁ ମାଘ ମାଘ କହିଲୁ ଫାଲ୍ଗୁନ ହଁ ମୁଁ କହିଲି ଚୈତ୍ର ହେଲା 12 ମାସ ଆଉ ଥରେ ମୁଁ ତମକୁ କହିଦଉଛି ତମେ ଟିକେ ଟିକେ ମନେ ରଖ 1 ରେ ବୈଶାଖ ତାପରେ ଜ୍ୟେଷ୍ଠ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ବିନ କାର୍ତ୍ତିକ ମାର୍ଗଶିର ପୌଷ ମାଘ ଫାଲ୍ଗୁନ ଚୈତ୍ର ବର୍ଷକ 12 ମାସ କେତେ ମାସ ହଁ 12 ମାସ ଗଲା ଆଚ୍ଛା କହିଲ ଦେଖିଆ ବର୍ଷକ କେତେ ଋତୁ 6 ଋତୁ ଆଚ୍ଛା କହିଲ କଣ କଣ କିଏ ଜାଣିଛ କିଛି କୁହ କିଏ ଜାଣିଛ ହଁ ତୁ କହିଲେ କି 6 ଋତୁରୁ ଗୋଟେ ଋତୁର ନାଁ କହ ହଁ କହୁନୁ ଗୋଟେ ଋତୁର ନାଁ କହ ଗ୍ରୀଷ୍ମ ତାପରେ ବଳିଆ କହିଲୁ ଶୀତ ସେପଟ ଦେଖିଆ କିଏ କଣ କହୁଛି ଦିବ୍ୟ କହିଲ ଗୋଟେ ଋତୁର ନାଁ ଋତୁ ଋତୁ ମାନେ ବର୍ଷକୁ ଆମର 6ଟି ଋତୁ ଋତୁ ମାନେ ଗୋଟେ ଋତୁରେ ବହୁତ ଜୋରେ ଖରା ହୁଏ ତାକୁ କଣ କୁହନ୍ତି ଗ୍ରୀଷ୍ମ ଋତୁ ହଁ ଆଉ ଗୋଟେ ଋତୁ ବହୁତ ଜୋରେ ବର୍ଷା ହୁଏ ଲାଗିକି ବର୍ଷା ହୁଏନି ତାକୁ କି ଋତୁ କୁହନ୍ତି ବର୍ଷା ଋତୁ କି ଋତୁ ଆଉ ଏବେ ବର୍ତ୍ତମାନ ଚାଲିଛି ଗୋଟେ ଶୀତ ଋତୁ ଶୀତ ହଉଛି ନା ଏଟା କଣ କି ଋତୁ କୁହନ୍ତି କହିଲ ଶୀତ ଋତୁ କେତେ ଗଲା ଗୋଟେ ଖରା ଜୋରେ ହଉଛି ବୋଲି ଗ୍ରୀଷ୍ମ ଋତୁ ଗୋଟେ ବର୍ଷା ଜୋରେ ହଉଛି ବର୍ଷା ଋତୁ ଗୋଟେ ଶୀତ ହେଲେ ଶୀତ ଋତୁ ଆଉ ତିନିଟା ଋତୁ କଣ ଶରତ ହେମନ୍ତ ଆଉ ବସନ୍ତ ଶୀତ ଏଇ ଯୋଉ ଶରତ ହେମନ୍ତଟା ସେଟା କଣ ଯାଏ ଗ୍ରୀଷ୍ମ ବର୍ଷା ସାଙ୍ଗରେ ସେଇ ଋତୁ ତା ଦେହରେ ଯାଏ ଯୋଉଟା କି ଆମେ ତାର ଜାଣିପାରନ୍ତିନି ଋତୁଟାକୁ ଫିଲ୍ କରିପାରନ୍ତିନି କିନ୍ତୁ ଆମେ ବସନ୍ତ ଋତୁଟା ଫିଲ୍ କରିପାରନ୍ତି ବସନ୍ତ ଋତୁଟା କେମିତି ଆମେ ଜାଣିପାରନ୍ତି କହିଲ ଯେତେବେଳେ ଗଛର ସବୁ ପତ୍ର ଗୁଡାକ କଣ ହୁଏ ଝଡିଯାଏ ଗଛର ପତ୍ର ଝଡିଯାଏ ନା ଖାଲି ଗଛ ଗୁଡା ସବୁ କଣ ନଣ୍ଡା ନଣ୍ଡା ଦେଖାଯିବ ନୂଆ ପତ୍ର ସବୁ କଅଁଳିବ ସେଇଟା ହଉଛି ବସନ୍ତ ଋତୁ ଆଉ ଗୋଟେ ଶରତ ଋତୁ ବି ଆମେ ଜାଣିପାରିବାନି ସେଇ ସମୟରେ ଆମର କଣ କାଶତଣ୍ଡି ଫୁଲ ଫୁଟେ ଶରତ ଋତୁରେ ଦୁର୍ଗା ପୂଜା ହୁଏ ନା ପୂଜା ହୁଏ ସେଇ সময়ଟା ହଉଛି ଯୋଉ ପୂଜା সময়ଟା ସେଇଟା ହଉଛି ଆମର ଶରତ ଋତୁ ହେଲା ଆଉ ଏଟା ତ ବସନ୍ତ ଋତୁଟା ଯେତେବେଳେ ପତ୍ର ଝଡା ଦେଇକି ନୂଆ ପତ୍ର ସବୁ ହୁଏ ଆମେ ସେଇଥିରୁ ଜାଣିବା ଏଇଟା ହେଲା ବସନ୍ତ ଋତୁ ହେଲା ତାହେଲେ କଣ ଜାଣିଲ କେତେଟା ଋତୁ ହେଲା ତାହେଲେ ଏଇ ଦିଟା ପର୍ବପର୍ବାଣିରେ ଯାଏ ଆଉ ନା ହେମନ୍ତ ଆଉ ଶରତ ଋତୁ ଏଇ ଦିଟା ଆମର ଯୋଉ ପର୍ବ ପଡେ ଆମର କଣ କି ପର୍ବ ଗଣେଶ ପୂଜାରୁ ଆରମ୍ଭ ହୁଏ ଗଣେଶ ପୂଜା ତାପରେ ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା କାଳୀ ପୂଜା ଏଇ ସବୁ ଯୋଉ ପୂଜା ହୁଏ ସେଟା କୋଉ ଋତୁରେ ହୁଏ କହିଲ ହେମନ୍ତ ଆଉ ଶରତ ଋତୁରେ ତାହେଲେ ଜାଣିପାରିଲେ ଆଉ ଥରେ କହିଦଉଛି ଶୁଣ ଯୋଉ ଋତୁରେ ବହୁତ ଜୋରେ ଖରା ହୁଏ ସେଇଟା ହେଲା ଆମର ଗ୍ରୀଷ୍ମ ଋତୁ ଯୋଉ ଋତୁରେ ବହୁତ ଜୋରେ ବର୍ଷା ହୁଏ ସେଇଟା ହଉଛି ବର୍ଷା ଋତୁ ଯୋଉ ଋତୁରେ ଆମର ବହୁତ ଜୋରେ କଣ ଶୀତ ହୁଏ ଆମେ ସେଇଟାକୁ ଜାଣିବା ଏଇଟା ଶୀତ ଋତୁ ଆଉ ରହିଲା ହେମନ୍ତ ଆଉ ଶରତ ଋତୁରେ
दुर्गा पूजा लक्ष्मी पूजा काली पूजा एगुड़ा सब शरत आउ हेमंत ऋतु रे आरंभ हुए हां एगा सब शरत ऋतु आरंभ हुए सुन आ गोटे रहला बसंत ऋतु आ गोटे रहला बसंत ऋतु हैला से बसंत ऋतु रे गछर सब पत्र झड़ी जाए आउ नुआ पत्र कोले दिन टिके टिके बड़ लागे ना सेटा होची बसंत ऋतु जानि पाइला अने की ऋतु होला ग्रीष्म ऋतु एक को वर्षा ऋतु दुई हां शरत ऋतु हेमंत चारि शीत पांच बसंत ताले वर्तमान की ऋतु चली छी कुआ छोटा ऋतु वर्तमान की ऋतु चली छी शीत ताले दिव्य जानि पाइलो ऋतु कोन ऋतु जानि पाइलो ताले वर्तमान की ऋतु चली छी बाबा शीत ऋतु जेतले बहुत जोरे वर्षा हुए सेतले की ऋतु कहते हमें वर्षा ऋतु जेतले बहुत जोरे खरा हुए जेतले बहुत जोरे खरा हुए हमको शोष लागे गरम लागे सेटा बाबा की ऋतु मु कहितली पचारतली मु दिव्य को पचारछि से जानिनी ना से ठीक जान की ऋतु बहुत जोरे जेतले खरा हुए फैन लगाती एसी लगाती कोठी सुखी जाए शोष बंदे माउन की ऋतु बाबा सेटा ग्रीष्म ऋतु कहते सेटा बाबा खराटा को ग्रीष्म कहते हैला अच्छा कहले कि पत्र झड़ा जो दिए सेटा की ऋतु कहबा पत्र झड़ा देखि नवा पत्र पळले सेटा की ऋतु बाबा बसंत ऋतु आ जब पूजा सब पड़े सेटा की ऋतु सब शरत आउ हेमंत ऋतु ना जानि पाइलो ऋतु जानिलो मास जानिलो अच्छा कहले सप्ताह तो केते बार 7 बार आमे पढिथिले हम ऋतु मास 12 रे पढिथे हम कि जानि रुआ माउना मागदी ना गरका माउना मुनु कहले मा सप्ताह को केते बार 7 बार दीदी 50 ने कहलो केते बार से पानी पीदो तो बाबा आउ गणिया बापा अपन 12 रो ना कहला आज की बार हां मंदिर जाईती आज की बार लो ना सोमवार सोमवार हां मुनु सोमवार पर की बार मंगलवार अच्छा मुनुमुनिया सोइला माउना रो मंगलवार पर की बार माउना सीमा कहिलो की बार ओरे 12 ना अपने कहू बुधवार हां तापर महेश जानि सुन नाम कोन करना सुला दीटा गाना पकेलो के बाटे दे ताको कहलु गुरुवार ए बिहु कहलु शुक्रवार कहलु बा शनिवार तापरे रविवार हमर सप्ताह को 7 बार रो हम गोटे बार होची छुट्टी दिन को दिन छुट्टी दिन रविवार दिन हमर छुट्टी दिन हमें सप्ताह रे 6 दिन पाठ पढिबा गोटे दिन हम रेस्ट नबा ना हां सब पाठ पढुछ ना पाठ पढुछ सब दिन अंगनवाड़ी आछछ सब दिन अंगनवाड़ी आसीबा ना सोइला पढि पइला हौ